ପୁରୀ ଦିନ ପଶ୍ଚିମ ଓଡ଼ିଶାରେ ଆନନ୍ଦ ଉଲ୍ଲାସ। ଅଗଷ୍ଟ ଏକ ତାରିଖ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପବିତ୍ର ଜନ୍ମଦିବସ। ଏହାକୁ ସମ୍ବଲପୁରୀ ଦିନ ଭାବେ ପାଳନ କରିଆସୁଛି ସାରା ପଶ୍ଚିମ ଓଡ଼ିଶା। ଏହି ଦିନକୁ ସ୍ମରଣୀୟ ରଖିବାକୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ପ୍ରୟାସ କରାଯାଇଛି। ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ଅଧ୍ୟକ୍ଷ ପ୍ରଦୀପ ପୁରୋହିତ ଏଥିପାଇଁ ପଶ୍ଚିମାଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ହେଲେ କରୋନା ଆତଙ୍କରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଅଞ୍ଚଳବାସୀ ଆଜି ସମ୍ବଲପୁରୀ ବସ୍ତ୍ର ପିନ୍ଧି ସମ୍ବଲପୁରୀ ଗୀତ ଓ ଲୋକଗୀତରେ ସମ୍ବଲପୁରୀ ଦିନକୁ ପାଳନ କରିବାକୁ ପୂର୍ବତନ ବିଧାୟକ ଶ୍ରୀ ପୁରୋହିତ କହିଛନ୍ତି। ତାସହ କରୋନା ସଂକ୍ରମଣକୁ ଦୃଷ୍ଟି ଦେଇ ସମଗ୍ର ପଶ୍ଚିମାଞ୍ଚଳବାସୀ ନିଜ ଘରେ ସାମାଜିକ ଦୂରତା ରଖି କଟକଣା ମାନି ଅଳ୍ପ ଲୋକ ଗହଣରେ ଆଜିର ଦିନକୁ ପାଳନ କରିବାକୁ ଶ୍ରୀ ପୁରୋହିତ ନିବେଦନ କରିଛନ୍ତି। ସମ୍ବଲପୁରୀ ଭାଷା, ଲୋକଗୀତ, ସଂସ୍କୃତି ତଥା ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା ସମ୍ବଲପୁରୀ ଶାଢ଼ୀ ଅସ୍ମିତାର ପ୍ରତୀକ, ଯାହାକୁ ନେଇ ପଶ୍ଚିମାଞ୍ଚଳବାସୀ ଗର୍ବିତ। ସମ୍ବଲପୁରୀ ଦିନ ଅବକାଶରେ ପଶ୍ଚିମାଞ୍ଚଳବାସୀ ଜିଲ୍ଲାର ମୋହନ ପରମ୍ପରା ପ୍ରତି ନିଷ୍ଠା ରଖି ନିରାଡମ୍ବରେ ପାଳନ କରିଛନ୍ତି। ଅଗଷ୍ଟ ଏକ ତାରିଖ ସମ୍ବଲପୁରୀ ଦିନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସାରା ପଶ୍ଚିମ ଓଡ଼ିଶାରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ଅନେକ ବର୍ଷ ଧରିକିରି ସମ୍ବଲପୁରୀ ଦିନ ହିସାବରେ ପାଳନ କରି ଆସୁଛନ୍। ଅସ୍ମିତାର ପ୍ରତୀକ ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଲୋକଗୀତ ସାରା ବିଶ୍ୱରେ ଆଦୃତ। ଆଜିର ଦିନରେ ଆମେ ସମସ୍ତେ ପଶ୍ଚିମାଞ୍ଚଳ ଲୋକମାନେ ଗର୍ବିତ, ସେ ସଂସ୍କୃତି ଆମେ ସମସ୍ତେ ଯୋଡ଼ି ହେଇକିରି ଅଛୁ। ନରସିଂହପୁର ବ୍ଲକ ଅନ୍ତର୍ଗତ କାଠକୁଣ୍ଡ ଗ୍ରାମର କାଠକୁଣ୍ଡଠାରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମେଗା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଅଞ୍ଚଳରେ ଥିବା ଶହ ଶହ ହେକ୍ଟର ଚାଷ ଜମିକୁ ପାଣି ଓ ପିଇବା ପାଣି ଯୋଗାଇ ଦେବା ପାଇଁ ମେଗା ଜଳସେଚନ ପ୍ରକଳ୍ପ ହୋଇଥିଲା। ହେଲେ ଜଳସେଚନ ପ୍ରକଳ୍ପ ଦ୍ୱାରା ନା ଲୋକେ ପାଉଛନ୍ତି ପିଇବା ପାଣି, ନା ଚାଷ ଜମିକୁ ମାଡ଼ୁଛି ପାଣି, ଫଳରେ ଆଜି ଗ୍ରାମର ଲୋକେ ରାଗିଯାଇ ପକାଇଛନ୍ତି ଜଳସେଚନ ପ୍ରକଳ୍ପରେ ତାଲା। ତେବେ ଘଟଣାରୁ ପ୍ରକାଶ ଯେ କାଠକୁଣ୍ଡ ଗ୍ରାମରେ ଉକ୍ତ ମେଗା ପ୍ରକଳ୍ପ ନିର୍ମାଣ କରାଯାଇଥିବା ବେଳେ କାଠକୁଣ୍ଡ ଗ୍ରାମବାସୀଙ୍କ ଚାଷ ଜମିକୁ ପାଣି ଯାଉନଥିବା ବେଳେ ସେହି ଗ୍ରାମ ନିକଟସ୍ଥ ଗ୍ରାମକୁ ପାଣି ଯାଉଥିବାରୁ ଗ୍ରାମବାସୀ ଏହାକୁ ବିରୋଧ କରି ମେଗା ପ୍ରକଳ୍ପ ପମ୍ପ ହାଉସରେ ପକାଇଛନ୍ତି ତଲା, ଫଳରେ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନେ ବାହାରେ ରହିଛନ୍ତି। ଘଟଣାକୁ ପାଞ୍ଚ ଘଣ୍ଟା ବିତିଯାଇଥିଲେ ମଧ୍ୟ ଘଟଣାସ୍ଥଳରେ ଏଯାଏ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନାହାନ୍ତି। ଯେପର୍ଯ୍ୟନ୍ତ ନଦୀକୂଳିଆ ଜମିକୁ ପାଣି ନ ଯୋଗାଇ ଦିଆଯାଇଛି ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି ଗ୍ରାମବାସୀ। ଆମର ଆଜ୍ଞା ଏଠି ଯେତେବେଳେ ମେଘା ପ୍ରୋଜେକ୍ଟ ଆରମ୍ଭ ହେଲା, ଆମ ଗାଁ ଯେତେବେଳେ ଏଇ ପ୍ରୋଜେକ୍ଟ ଆରମ୍ଭ ହେଲା, ଆମର ବହୁତ ଏଠି ଛୋଟ ଚାଷୀ, ବଡ଼ ଚାଷୀ, ଏମିତି ନାନା ପ୍ରକାର ଚାଷୀ ମିଶିକି ଅଛନ୍ତି, କ୍ଷୁଦ୍ର ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ଅଛନ୍ତି। ଆଉ ଆମର ଏଠି ଯେତେବେଳେ LND ପ୍ରୋଗ୍ରାମ କଲା, ଏଠି ଘର କଲା, ତା'ର ପାଣି ପଏଣ୍ଟ କଲା, ଆମ କାଠମଣ୍ଡୁ ବହୁତ ସହଯୋଗ ଦେଇଛୁ। ସହଯୋଗ ଦେବା ଭିତରେ ସେ ତା'ର କାମ ସୁରୁଖୁରୁରେ ବି ସୁଚାରୁ ରୂପେ କରିଛି। କିନ୍ତୁ ଆମ ଗାଁରେ ଯେଉଁ ଢିପାଳିଆ ଜମି ଅଛି, ବହୁତ ଢିପାଳିଆ ଜମିରେ ଆମର ତାକୁ କହିଲେ ଯେ ପାଣି ପଏଣ୍ଟ ସବୁ ଛାଡ଼ିବା ପାଇଁ, ସେ ଢିପାଳିଆ ଜାଗାରେ ଗୋଟେ ହେଲେ ପଏଣ୍ଟ ଦେଇନାହିଁ। କିନ୍ତୁ ଆଗରୁ କିଛି କମ୍ପ୍ଲେନ୍ ଆମକୁ ଆସିନଥିଲା, ଯେଉଁଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ ଶୁଣିବାକୁ ପାରିଲି ଯେ ତାଙ୍କ ଗାଁରେ ତାଙ୍କ ବିଲରେ ଆଉଟଲେଟ୍ ନାହିଁ ବୋଲି, ସେଇଟା ଅଲରେଡ଼ି ଉପର ଅଫିସରଙ୍କୁ ଜଣାଯାଇଛି, ସେ ଆସୁଛନ୍ତି କଥାଟା ଭାବେ। ଅନିଷ୍ଟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଡ଼ିଲା ତଲା। ମହାମାରୀ କରୋନା ହେତୁ ଦେଶ ବିଦେଶରୁ ଭୟଭୀତ ହୋଇ ନିଜ ଅଞ୍ଚଳକୁ ଫେରିଥିଲେ ପ୍ରବାସୀ ଶ୍ରମିକ। ପ୍ରବାସୀ ଓଡ଼ିଆ ଶ୍ରମିକ ପଞ୍ଜୀକରଣ ଜିଲ୍ଲାସ୍ତରୀୟ କେନ୍ଦ୍ର ଭଣ୍ଡାରୀପୋଖରୀ କଲେଜଠାରେ କରାଯାଇଥିଲା ଏବଂ ସେଠାରେ ନିର୍ମାଣ କରାଯାଇଥିବା ପାଇଖାନାର ମୂଲ୍ୟ ଚାରି ମାସ ଧରି ନ ପାଇବାରୁ ନିରାଶ ହୋଇ ନିର୍ମାଣକାରୀମାନେ ଭଣ୍ଡାରୀପୋଖରୀ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ପ୍ରତିଦିନ ନିର୍ମାଣକାରୀମାନେ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି, କେହି ଶୁଣିବାକୁ ନାରାଜ। ବିଭାଗୀୟ ଅଧିକାରୀ କହୁଛନ୍ତି ଆମକୁ ନ କହି ତାଙ୍କୁ କୁହନ୍ତୁ। ଏଠି ପ୍ରଶ୍ନ ଉଠେ, ସେ ଅଧିକାରୀ ଜଣକ କିଏ? କାହିଁକି ଚାରି ମାସ ହେଲା ନିର୍ମାଣକାରୀମାନଙ୍କୁ ତାଙ୍କ ମୂଲ୍ୟ ଦିଆଯାଉନାହିଁ, ନା ଏହା ପଛରେ ଆଉ କିଛି ଅଛି? ଯେହେତୁ ସରକାର ଯେତେବେଳେ ପ୍ରବାସୀ ଓଡ଼ିଆ ସମସ୍ତେ ବାହାରୁ ଆସିଲେ, ମୁଁ ସେହି ସମୟରେ ସରପଞ୍ଚ ଆଉ ଆମର SDO RJ ସମସ୍ତେ ଆମକୁ, ଆଉ SM ବି ଅଛନ୍ତି ତା ମଧ୍ୟରେ, ସେମାନେ ବି ଆମକୁ କହିଲେ ତୁମେ ଗୋଟେ ତୁରନ୍ତ ଏଇ ପ୍ରବାସୀ ଓଡ଼ିଆ ରହିବେ ସେମାନଙ୍କ ପାଇଁ ଗୋଟେ ପାଇଖାନା ତୁରନ୍ତ ବନାଅ। ଆମେ ଦୁଇ ଜଣ ମିଶିକି ବନେଇଲୁ, କିନ୍ତୁ ତୁରନ୍ତ ଆମେ 15 ଦିନ ଭିତରେ କାମ ସାରିଦେଲୁ।
तीन दिन भीतर जेई आर डी डब्ल्यू एस एस रेई आउ एस डीओ आउ बी डीओ समस्ते कहले तुम तीन दिन भीतर बिल हो कि आज की तीन मस है बिल आम पाइपर नौ। बलांगीर जिले में दिनकु दिन कोरोना संक्रमण को दृष्टि रखी जुलाई 31 रु अगस्त 3 तारीख पर्यंत 4 दिन पई संपूर्ण शटडाउन घोषणा करिसंती बलांगीर जिलापाल अरिंदम डाकुआ। तेणु संक्रमण जेपरी न व्यापिबो सेथिपई जिला को 4 दिन पई प्रशासन तरफ शटडाउन घोषणा करा जायछि। एही समय रे सामाजिक दूरता रक्षा करबा पई प्रशासन निर्देश क्रमे जिला को शटडाउन घोषणा करिसंती। पाटनागड़ सहर रे मध्य पाटनागड़ एसडीपीओ सुरेश नायक समस्त सहरवासी को सामाजिक दूरता रखी घर न बाहरी सतर्क रहबा को कहिसंती। कलेक्टर पलंगीर ऑर्डर दे जन 4 दिन पे टोटल शटडाउन से अनुसार हमर पाटनागड़ रे मध्य अनाउंस कर दिया है कि हमर सबयन तरफ रो म्युनिसिपल तरफ रो एवं पुलिस तरफ रो आ बटन पूरा शटडाउन छ। हमर पुलिस भी तीनटा गाड़ी पेट्रोलिंग करू छी आ सब दुकान बंद छी एक्सेप्ट मेडिसिन स्टोर बाकी शटडाउन ठीक भाव चलती पाटनागड़ पब्लिक यहाँ ठीक मार्च एम चार दिन भल हम। बलांगीर जिले में कोरोना संक्रमण संख्या को दृष्टि रखिकी जुलाई मस 31 अगस्त मसर 1 2 और 3 तारीख को संपूर्ण जिले में शटडाउन घोषणा कर 16 नंबर जातीय राजपथ पाणिकोइली थाना अंतर्गत मणिपुर ग्राम निकट में आज अपराह 4 समय एक पाणिकोइली आड़क आसुवा एक ट्रक पछे पिछु गोलेपुर पंचायत सिंगड़ा ग्रामर नारायण साहू पुओ गणेश साहू गुरुतर होते। खबर पाई घटनास्थल में पाणिकोइली पुलिस पहुंची तांकु उद्धार कर आंबुलांस जोगे जाजपुर मुख्य चिकित्सालय को पठाइले। मात्र अवस्था गुरुतर थिबारु तांकु कटक नियाजाउथिबा समय रे बड़चना निकट में मृत्यु घटला। एने पुलिस एक मामला रुजु करी गाड़ी दुईटी को जबत करछि। केन्द्र जिला हरिचंदनपुर ब्लॉक पिठागुला ग्राम रही आवास गृहर महादुर्नीति दुर्नीति पूरा दस्तावेज लगी मेट्रो टीवी हाथ में ग्रामर प्रफुल्ल पलई को मिलता आवास गृहर कार्य ठिकादार बाबूचरण प्राय एक वर्ष पूर्व घर कम प्लिंथ लेबुल कर हिताधिकारी पासबुक और एटीएम पाखर रखी तीनो किस्ती में 1,00,000 टंका चंचकता कर उठाई नहीं जहाँकि आज पर्यंत ठिकादार घर करिबार नागंध धरुनाई। अन्य पक्षे ठिकादार प्रफुल्ल को न जणाई टंका उठाई नहींछंती फळरे गरीब हिताधिकारी पिलाछुआंक स अन्य जणक पिंडारे दयनीय अवस्थारे जीवन बिताउछंती। टंका उठा जाइथिबा जानिबा परे बाध्य होई हिताधिकारी ठिकादारक विरुद्ध रे थानारे लिखित अभियोग करछंती। प्लिंथ पर्यंत घर करि तीनोटी किस्तिरे टंका उठा जाइछि किपरि पंचायत ठारु ब्लॉक पर्यंत सरकारी बाबू माने जानिपारले नाही किपरि ना जानिशुनि समस्तंकर जणांतर होईचि जियोटेक रे ठीक फोटो लागिचि ना अन्य केउ घरर फोटो लागिचि पंचायत रे गोटिए घर ना पूरा ब्लॉक रे आहुरी अनेक हिताधिकारी को एभली घोटलार शिकार होईचंती ता तदंत सापेक्ष देखु जत इंदी पैसा नाखे टंका उठैगिरि से माने खाइले आउ आमो पुओ को हैरान कले आउ 6 मास हेलानी घर भांगिगिरि इंदी बिल बर्तमान सुधा जहाँ जाए गोटे गोटे लोकाल टावर जो अच्छे सी तार जहाँ बर्तमान से थाना एफआईआर देखने लोक मैंने जहाँ पैसा से एटीएम फिटीएम सब धरिकी पड़ी से थाना एफआईआर होफआईआर डिटेल इनक्वारी से थाना एफआईआर ने भद्रक जिला तीहडी ब्लॉक सिंदल पंचायत जने कोरोना आक्रांत चिन्हट होबा परे आरुआ गांव दुईटी वार्ड को प्रशासन पक्षरु निषिद्धांचल घोषणा करा जायछि। हेले सप्ताह बीती जाइथिले मध्य ग्रामवासी को मौलिक सुविधा सुजोग मिलु नथिबा अभियोग होईछि फळरे बाड़ भांगी बजार हाट को जाई घर पई सौदा आणुथिबा जणा जायछि। एहाद्वारा संक्रमण रोकिबा बदल रे वृद्धि पाउथिबा अभियोग होईछि। मंगलवार संध्या रे जिला प्रशासन पक्षरु 14 दिन पई निषिद्धांचल घोषणा करा जायछि। एने आरुआ गांव बेहरा साई आरुआ छक मलिक साई और स्वयंसाई आदि चारोटी स्थान रे पंचायत प्रशासन पक्षरु बाड़ पोता जायथिला। ग्रामवासी को समस्त सुविधा सुजोग जोगाई देबा पई जणे कनिष्ठ जंत्री और जोगाण निरीक्षक को दायित्व दिया जायथिबा बेले सेमानकर दर्शन मिलु नथिबा कुहा जायछि।
କେବଳ ସେତିକି ନୁହେଁ, ତିନି ଦିନ ତଳେ ଦମକଳ ବାହିନୀ ଗାଁରେ ସାନିଟାଇଜିଂ କରୁଥିବା ବେଳେ କେତେକ ଘରକୁ ଗାଡ଼ି ଯାଇପାରୁନଥିବାରୁ ଫେରି ଆସିଥିଲା, ଯାହାକୁ ବିରୋଧ କରି ଗୋଟିଏ ସାହିରେ ବାଡ଼ ଉପୁଡ଼ା ଯାଇଥିଲା। ସେହିପରି କେତେକ ବ୍ୟକ୍ତି କଟକଣାକୁ ନ ମାନି ଅନ୍ୟ ବଜାରରେ ଦୋକାନ ଖୋଲୁଥିବା ମଧ୍ୟ କୁହାଯାଉଛି। ତେବେ କରୋନା ସଂକ୍ରମଣ ରୋକିବା ପାଇଁ ପ୍ରଶାସନର ନିର୍ଦ୍ଦେଶ ଏଠି ଫଳପ୍ରଦ ହେଉନଥିବା ସ୍ପଷ୍ଟ ହେଉଛି। ପ୍ରଶାସନର ଢିଲାପଣିଆ ପାଇଁ ଆଜି ଲୋକେ ଆତଙ୍କିତ ଥିବା ଅଭିଯୋଗ ହୋଇଛି। ଏଭଳି ସମ୍ବେଦନଶୀଳ ଘଟଣାରେ ବିଡିଓ ବସନ୍ତ କୁମାର ସାହାଣୀ ସାମାନ୍ୟତଃ ଅବଗତ ହୋଇଥିବା କହିଥିବା ବେଳେ କେବଳ ତଦନ୍ତ କରାଯିବ ବୋଲି ହାଲକା ଉତ୍ତର ରଖିଥିଲେ। ପଞ୍ଚାୟତ ସରପଞ୍ଚ ଯେଉଁ ତିନି ଦିନ କରିଥିଲେ ତାକୁ ଲୋକମାନେ ପ୍ରାୟ ମାନିଥିଲେ। ତାପରେ ଆମ ଜିଲ୍ଲାପାଳ ଯେଉଁ ନିଷେଧାଞ୍ଚଳ କଲେ, କିନ୍ତୁ ଏଠି ଲୋକମାନେ ବୁଲାବୁଲି ସବୁ କରୁଛନ୍ତି, ପ୍ରଶାସନର ନଜର ନାହିଁ। ଆଉ ଏଠି ଲୋକମାନଙ୍କୁ କେମିତି ଅଛନ୍ତି କ'ଣ ଅଛନ୍ତି ସେ କଥା ଟିକେ ବୁଝିବା ପାଇଁ ନାହାନ୍ତି। ଆଉ ଲୋକ ଗୁଡ଼ିକ ହେଉଛି ବର୍ତ୍ତମାନ ଲୋକ ଯିଏ ଘରେ ରହିଲେ, ଯିଏ ନ ମାନିଛନ୍ତି ତାଙ୍କ ବୁଲିଲେ ସେ ତାଙ୍କ ଯାହା କଲେ କଲେ, ଯେଉଁମାନେ ଗାଁରେ ରହିଲେ ଘରେ ରହିଲେ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ସରପଞ୍ଚ ତ ତିନି ଦିନ କରିଥିଲେ, କ'ଣ ରାସ୍ତା ପାଖରେ ଗୋଟେ କରୋନା ଜଣେ ଭଡ଼ା ନେଇକି ଘର ରହିଥିଲା ସେ ତଳ ଅଞ୍ଚଳ ଲୋକ, ତେଣୁ ସିଏ ତା'ର ଭଦ୍ରକର ବ୍ୟାଙ୍କର କାମ କରୁଛି। ତା'ର ଭଦ୍ରକ ବ୍ୟାଙ୍କର କ'ଣ ବାହାରିଥିଲା, ତା ଛୁଆ ପିଲା ଆଡ଼େ ଥିଲେ ରାସ୍ତା ପାଖରେ, ତେଣୁ ତାକୁ ନେଇକି ଦୁଇଟା ୱାର୍ଡ଼କୁ ସେ କଣ୍ଟେନମେଣ୍ଟ ଜୋନ୍ ସରପଞ୍ଚ 72 ଘଣ୍ଟା ପାଇଁ କଲେ ମଙ୍ଗଳବାର ରାତି ପର୍ଯ୍ୟନ୍ତ। ମୁସଲିମ ସମ୍ପ୍ରଦାୟର ତ୍ୟାଗ ଆଉ ବଳିଦାନର ପର୍ବ ହେଉଛି ଇଦ୍ ଉଲ୍ ଜୁହା ବା ବକ୍ରିଦ୍। ଏଥର ଇଦ୍ ଭଳି ଇଦ୍ ଉଲ୍ ଜୁହା ବା ବକ୍ରିଦ୍ ମଧ୍ୟ ନିରାଡ଼ମ୍ବରରେ ଭାବେ ପାଳନ ହୋଇଛି। ଭଦ୍ରକ ସହର ଇଦ୍ଗାହ ଓ ମସ୍ଜିଦ୍ମାନଙ୍କରେ ମାତ୍ର 5 ଜଣ ଲେଖାଏଁ ନମାଜ ପଢ଼ିଛନ୍ତି, କିନ୍ତୁ ଭଦ୍ରକ ସହରରେ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଭଦ୍ରକ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜ୍ ଇଦ୍ ଉଲ୍ ଜୁହା କା ତେହ୍ୱାର ହେ, ଆଜି ଇଦ୍ ଉଲ୍ ଜୁହାର ପର୍ବ ଅଛି, ପର୍ବ ସହିତ ସାକ୍ରିଫାଇସ୍ ଡେ ବି ଅଛି। ବର୍ତ୍ତମାନ ଇଦ୍ଗାହରେ ଆମେ 5 ଜଣ ପ୍ରାର୍ଥନା କଲୁ ଭଗବାନଙ୍କ ନିକଟରେ, ଆଉ ପ୍ରାର୍ଥନା କଲୁ ଯେ ଭଗବାନ ସମସ୍ତଙ୍କୁ ଏ କରୋନା ମହାମାରୀ ରୋଗରୁ ବଚା, ବିଶ୍ୱ ସାରା ଲୋକଙ୍କୁ ବଚା, ତା ସହିତ ଭାରତବାସୀଙ୍କୁ ବଚା, ଆମ ଭଦ୍ରକବାସୀଙ୍କୁ ବଚା, ସମସ୍ତଙ୍କୁ କରୋନା ମହାମାରୀରୁ ମୁକ୍ତ କର। ତା ସହିତ ଆମେ ପ୍ରେୟାର ଏଠି ପ୍ରତିବର୍ଷ ଭଳି ତ ଏ ବର୍ଷ ହୋଇପାରିଲାନି ଏ କରୋନା ମହାମାରୀ ପାଇଁ, ଯାହା ବି ହେଉ ଆମକୁ 5 ଜଣଙ୍କ ପାଇଁ ସରକାର ତରଫରୁ ପରମିସନ ମିଳିଥିଲା, ଆମେ 5 ଜଣ ଏଠି ପ୍ରାର୍ଥନା କଲୁ। 5 ଜଣ ପ୍ରାର୍ଥନା ସରିଲା ପରେ ଆମେ ନିଜ ନିଜ ଘରକୁ ଯିବୁ। ଆଜିର ଇଦ୍ ଉଲ୍ ଆଜହା ପାଇଁ ଆମର ପ୍ରଶାସନ ତରଫରୁ 25ଟା ପ୍ଲାଟୁନ୍ରେ ଆରେଞ୍ଜମେଣ୍ଟ କରାଯାଇଛି, ଷ୍ଟାଟିକ୍ ପୋଷ୍ଟ, ମୋବାଇଲ ପାର୍ଟି, ଅର୍ ବାକି ସବୁ ଫୁଟ୍ ପେଟ୍ରୋଲ ବଗେରା ଚାଲୁଛି। ଆଜି ପ୍ରେୟର ପାଇଁ 5ଟା ଆମର ସବୁ ପ୍ରେୟର ପାଇଁ ଆସୁଛନ୍ତି 5ଟା ଲୋକ, ସେମାନଙ୍କୁ ମୁଁ ଆଶା କରୁଛି କି ଏ ଯେଉଁ ଫେଷ୍ଟିଭାଲ ଅଛି ଶାନ୍ତି ଅର୍ ଅମନ ସାଙ୍ଗରେ ସେଲିବ୍ରେଟ ହୋଇଯିବ। ନମସ୍କାର, ଆଜି ଏ ଯେଉଁ ପବିତ୍ର ଇଦ୍ ଉଲ୍ ଜୁହା ଯେଉଁ ପର୍ବ ଭଦ୍ରକରେ ପାଳନ କରାଯାଉଛି, ଏହି ପର୍ବଟି ହେଉଛି ତ୍ୟାଗ ଓ ବଳିଦାନର ପର୍ବ। ଏହି ଯେଉଁ ପର୍ବରେ ସମସ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏହି ପର୍ବ ପ୍ରତିବର୍ଷ ଉଭୟ ସମ୍ପ୍ରଦାୟର ଲୋକମାନେ ଆସିକି ବହୁ ଆଡ଼ମ୍ବର ପାଳନ କରିଥାନ୍ତି, କିନ୍ତୁ ଆଜି ଏ ଯେଉଁ କରୋନା କଟକଣା ଲାଗିଛି ତାକୁ ମାନି ଆଜି ମସଜିଦ୍ରେ 5 ଜଣରୁ ଅଧିକ ଭାଇମାନେ ଆସିନାହାନ୍ତି ଏବଂ ସେଠାରେ ଆସିକି ନମାଜ ପାଠ କରିଛନ୍ତି, ଏବଂ ସରକାର କଟକଣା ମାନି ଘରେ ସମସ୍ତେ ନମାଜ ପାଠ କରିଥିବାରୁ ମୁଁ ଆଉ ଥରେ ମୋର ହୃଦୟରୁ ସମସ୍ତଙ୍କୁ ପାଖରେ ମୁଁ କୃତଜ୍ଞତା ଜଣାଉଛି। ଆଦିବାସୀଙ୍କ ନିଆରା ପରମ୍ପରା, ବର୍ଷା ଅଭାବ ଯୋଗୁଁ ବେଙ୍ଗ ବେଙ୍ଗୁଲିର ବାହାଘର କରାଇଲେ ଆଦିବାସୀ ସମ୍ପ୍ରଦାୟର ଲୋକେ। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ସେରାପାଲି ଗାଁରୁ। ଜିଲ୍ଲାରେ ବର୍ଷା ଅଭାବ ସାଙ୍ଗକୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ବିଶ୍ୱାସ ଅନୁଯାୟୀ ଆଦିବାସୀ ରୀତିନୀତି ଅନୁଯାୟୀ ବେଙ୍ଗ ବେଙ୍ଗୁଲିର ବାହାଘର କରାଇଛନ୍ତି ସେରାପାଲି ଗାଁର ଲୋକେ। ଏଥିପାଇଁ ଗାଁର 2 ପରିବାରକୁ ବରପକ୍ଷ ଓ କନ୍ୟା ପକ୍ଷ ମନୋନୀତ ହୋଇଥିଲା। ଆଉ ଏହି ବାହାଘର ପରେ ମାଲକାନଗିରି ଜିଲ୍ଲାରେ ବର୍ଷା ଅନୁଭୂତ ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନୂଆପଡ଼ା ଜିଲ୍ଲାର ଅନ୍ୟତମ ପ୍ରମୁଖ ସହର ସିନାପାଲି, ଏହି ସହରର ବିକାଶକୁ ନେଇ ଲୁଚକାଳି ଖେଳୁଛି ରାଜ୍ୟ ସରକାର।
ବାରମ୍ବାର ଏନ୍ଏସି ମାନ୍ୟତାରୁ ବାଦ୍ ପଡ଼ୁଥିବା ବେଳେ ପୁଣି 15,000 ଜନସଂଖ୍ୟା ବିଶିଷ୍ଟ ସିନାପାଲି ସହରରେ ଏପର୍ଯ୍ୟନ୍ତ କଲ୍ୟାଣ ମଣ୍ଡପଟିଏ ନାହିଁ। ସହରବାସୀଙ୍କ ଦାବିକୁ ନେଇ 2 ବର୍ଷ ତଳେ ପୂର୍ବତନ ମନ୍ତ୍ରୀ ରମେଶ ମାଝୀ ସ୍ଥାନୀୟ ଶିବ ମନ୍ଦିର ପାଖରେ କଲ୍ୟାଣ ମଣ୍ଡପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରି ଉଦ୍ଘାଟନ କଲେ, କିନ୍ତୁ କଲ୍ୟାଣ ମଣ୍ଡପ ହେବା ତ ଦୂରର କଥା। ଆଜିକୁ 2 ବର୍ଷ ହେଲା ଶିଳାନ୍ୟାସ ବୋର୍ଡ ଉପରେ ଗଛଲତା ମାଡ଼ିଲାଣି, ହେଲେ ଏପର୍ଯ୍ୟନ୍ତ ଜାଗା ବି ଚିହ୍ନଟ ହୋଇନି, ଯାହାକି ସିନାପାଲି ବାସୀଙ୍କ କଲ୍ୟାଣ ମଣ୍ଡପ ସ୍ୱପ୍ନ ଏବେ ପରଦେଶୀ ବନ୍ଧୁ ପାଲଟିଛି। ସେପଟେ କଲ୍ୟାଣ ମଣ୍ଡପ କାମ ଶୀଘ୍ର ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସହରବାସୀ। ସରକାର କେ ସିନାପାଲି କେ ଗାଁ ବୋଲି କରି ଭାବୁଛନ୍ କେ? ସିନାପାଲିର ଜନସଂଖ୍ୟା ପାଖାପାଖି 15,000 ଅଛି। ସିନାପାଲିରେ ଆଜି ଭାରି ଦୁଃଖର କଥା ଯେ ସିନାପାଲିରେ ଗୋଟେ କଲ୍ୟାଣ ମଣ୍ଡପ ନେଇନା। ସିନାପାଲିରେ ଯୋଉ କଲ୍ୟାଣ ମଣ୍ଡପ ହୋଇଛି କି କହୁଛନ୍ତି ଆପଣ, ତା ମୁଁ ତ ସେଠି ଯାଇକି ବୁଝିନି, ମୋ ନଜରରେ ଆସିନଥିଲା ସେଇଟା। କ'ଣ ପାଇଁ ସେଇଟା ସ୍ୟାଙ୍କ୍ସନ୍ ପ୍ରୋଜେକ୍ଟ ନା ଖାଲି ଭୂମିପୂଜନ ହୋଇଥିଲା ସେମିତି, ସେଇଟା ମୋର ଟିକେ ନଲେଜରେ ନାହିଁ। ମୁଁ ବୁଝିକି ସେଇଟା କ'ଣ କରାଯାଇପାରିବ ସେଇଟା। ଜଗନ୍ନାଥ ପ୍ରସାଦ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁସାପାଲି ଗ୍ରାମରେ 20ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଖବର ନେବାରୁ ଜଣାଯାଇଛି କି ଗ୍ରାମ ମଧ୍ୟରେ ଥିବା କୂଅରୁ ଦୂଷିତ ପାଣି ବ୍ୟବହାର କରି ଏହି ସମସ୍ୟା ଉପୁଜିଛି। ଖବର ବ୍ୟାପିବା ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଦାସ କିରଣ କୁମାରଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ହେଲ୍ଥ ମୋବାଇଲ ଟିମ୍ ବିଭାଗ ଗ୍ରାମରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରି ଗ୍ରାମରେ ରୋଗୀଙ୍କୁ ଚିକିତ୍ସା କରାଇଥିଲେ ଓ ଦାଣ୍ଡ ମଝିରେ ଥିବା କୂଅକୁ ବ୍ଲିଚିଂ ପକାଇ ବିଶୋଧନ କରାଇ ଫେରିଥିଲେ। କିନ୍ତୁ ପୁଣି ପରିସ୍ଥିତିର ସୁଧାର ନ ଆସିବାରୁ ବ୍ଲକ ପ୍ରଶାସନ ଓ ମେଡିକାଲ ସହଯୋଗରେ ସମସ୍ତ ରୋଗୀଙ୍କୁ ଜଗନ୍ନାଥ ପ୍ରସାଦ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା ଚାଲିଛି। ସ୍ଥାନୀୟ ବିଡିଓ ସୁରେନ୍ଦ୍ର ଚନ୍ଦ୍ର ପଣ୍ଡା ଆସି ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଡାକ୍ତରୀ ଦଳ ଓ ସ୍ଥାନୀୟ ହେଲ୍ଥ ୱାର୍କରକୁ ଏଥିପ୍ରତି ଦୃଷ୍ଟି ରଖିବାକୁ ପରାମର୍ଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମହାମାରୀ କରୋନା ଛଡ଼େଇ ନେଇଛି କୁମ୍ଭାର ପରିବାରଙ୍କ ବ୍ୟବସାୟ, ଆସୁଛି ପାର୍ବଣ ଋତୁ, ହେଲେ ଚିନ୍ତାରେ ପଡ଼ିଛନ୍ତି ପାରାଦ୍ୱୀପ ଉପକଣ୍ଠ ନୁଣିକିଆ ଓ ଭୂତମୁଣ୍ଡାଇ ଅଞ୍ଚଳର ମୂର୍ତ୍ତି କାରିଗର। ଗୋଟିଏ ପଟେ ମାଟିର ଅଭାବ ଓ ରଙ୍ଗର ମୂଲ୍ୟ ବୃଦ୍ଧି, ଅନ୍ୟପଟେ କରୋନା ଯୋଗୁଁ ପୂଜାପର୍ବ ସବୁ ବନ୍ଦ, ଫଳରେ ଚିନ୍ତାରେ ପଡ଼ିଛନ୍ତି କୌଳିକି ବୃତ୍ତି କରି ଜୀବିକା ନିର୍ବାହ କରୁଥିବା କୁମ୍ଭାର ପରିବାର। ଚାହିଦା ଅନୁଯାୟୀ ମାଟିରେ ଛୋଟବଡ଼ ଦୀପ, କଳସ, ସରା ଓ ଧୂପଦାନୀ ଭଳି ବିଭିନ୍ନ ରକମର ଜିନିଷ ତିଆରି କରି ବଜାର ଏବଂ ଗାଁ ଗହଳିରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ ଏମାନେ। ଏପରିକି ପାର୍ବଣ ଋତୁ ଆରମ୍ଭ ହୋଇଥିବାରୁ ଏବେ ଖୁଦୁରୁକୁଣୀ ଓ ଗଣେଶ ପୂଜା ଭଳି ମୂର୍ତ୍ତି ତିଆରି କରି ବେଶ 2 ପଇସା ରୋଜଗାର କରିବା ଆସ୍ଥା ରଖିଥିଲେ। ହେଲେ ମହାମାରୀ କରୋନା ଯୋଗୁଁ ସମସ୍ତ ପୂଜା ପର୍ବରେ କଟକଣା ଲାଗିଛି, ଅର୍ଡର ଦେବାକୁ ଏଯାଏ କୌଣସି ବ୍ୟବସାୟୀ ବି ଆସିନାହାନ୍ତି, ଦୋକାନ ବଜାର ମଧ୍ୟ ଠିକ୍ ଭାବେ ଖୋଲିନାହିଁ। ଯେଉଁଠି କାରିଗରମାନେ 500ରୁ 1,000 ମୂର୍ତ୍ତି ତିଆରି କରୁଥିଲେ ଏବେ ସେଠି ମାତ୍ର 50ରୁ 100 ମୂର୍ତ୍ତି ତିଆରି କରିଛନ୍ତି, ସେତିକି ବି ବିକ୍ରି ହେବ କି ନାହିଁ ତାହା ମଧ୍ୟ ଚିନ୍ତାରେ, ପାଖରେ ଅନ୍ୟ କୌଣସି ବିକଳ୍ପ ବି ନାହିଁ। ତ କେମିତି ପରିବାର ପ୍ରତିପୋଷଣ କରିବେ କୁମ୍ଭାର ପରିବାର, ଶେଷରେ ସରକାରଙ୍କ ନିକଟରେ ସହାୟତା ପାଇଁ ନିବେଦନ କରିଛନ୍ତି ଏମାନେ। ଆମର କୁମ୍ଭାର କୂଳରେ ଜନ୍ମ, ଆମେ ହାଣ୍ଡି ମାଠିଆ ଏ ମୂର୍ତ୍ତି ସବୁ କାରିଗର କରିକିରି ଆମ ପରିବାର ପ୍ରତିପୋଷଣ କରୁ। ଏ ବର୍ଷ ସବୁ ହାଣ୍ଡି ମାଠିଆ ଉପରେ ଚାହିଦା ନାହିଁ, ଯେକୌଣସି ପୂଜା ପର୍ବ ଭଲମନ୍ଦ କିଛି ହୋଇପାରିଲାନି, ହାଣ୍ଡି ମାଠିଆ ବି କେହି ନେଉନାହାନ୍ତି। ଆଉ ରଜ ପରେ ଆମର ମାଟି ଫାଟି ଆଣିକରି ଆମେ ମୂର୍ତ୍ତି କାମ କରୁ, ଏ ବର୍ଷ ତ ମାଟି ମିଳିଲାନି, ବର୍ଷା ହୋଇଗଲା, ଗାଡ଼ି ଫାଡ଼ି ବି ଚାଲୁନି, ଯେଉଁ ମାଟି ଆମେ 1,000-2,000 କିଣୁ ସିଏ ବର୍ଷ 4,000-5,000 ବତେଇଲେ। ଆଉ ଭାଲୁକୁଣି ଆମେ 700-800 କରୁ, ଏ ବର୍ଷ 150 କରିବା ବି ବହୁତ କଷ୍ଟ, କାହିଁକିନା ମାଟି ନାହିଁ, ସେଇ 150 ବି ରଙ୍ଗ ମିଳୁନି, ଏଠୁ ଆଣେ ସେଠୁ ଆଣେ ରାହାମାରୁ ଆଣେ, ଏମିତି ବହୁ କଷ୍ଟ ହେଉଛି। ଆମେ ଏଇ ପ୍ରକାର ଚଳୁଛୁ, ଆମକୁ ଗଭର୍ଣ୍ଣମେଣ୍ଟ କିଛି ସହାୟତା କଲା ନାହିଁ, ଯଦି ବା ସହାୟତା କରନ୍ତା ଆମେ ବହୁତ ଖୁସି ହୁଅନ୍ତୁ। ଆଉ ଏ ବର୍ଷ ତ ଗଣେଶ ବିଶ୍ୱକର୍ମା ଏସବୁ କିଛି ନାହିଁ, ଆଉ ଆମେମାନେ ଚଳିବୁ କେମିତି କ'ଣ? ମୂର୍ତ୍ତି ଆର ବର୍ଷ ଏଇ ମୂର୍ତ୍ତି 200-220 ଏମିତି ରହୁଥିଲା, ଏ ବର୍ଷ 300 ଦେଲେ ବି କିଛି ଲାଭ ନାହିଁ, ଯାହାକି ରଙ୍ଗ ବଢ଼ିଛି, ରଙ୍ଗ ଯେଉଁ 100 ଥିଲା ସିଏ ଏ ବର୍ଷ 300 ହେଇଛି, ଆଉ ଲୋକଙ୍କର ତ ରୋଜଗାର ନାହିଁ, ସେମାନେ କେଉଁଠୁ ଆମେ 16 ନମ୍ବର ଜାତୀୟ ରାଜପଥ ରାମେଶ୍ୱର ଛକ ନିକଟରୁ ଏକ କୁରକୁରି ବୋଝେଇ ଟ୍ରକକୁ 22 ତାରିଖରେ ଲୁଟେରାମାନେ ବଳପୂର୍ବକ ଲୁଟ୍ କରି ନେଇ ପଳାଇ ଯାଇଥିଲେ। ଲୁଟେରାମାନେ ଏକ ବୋଲର ଗାଡ଼ିରେ ଆସି ଡ୍ରାଇଭର ଓ ହେଲ୍ପରକୁ କାବୁ କରି ଟ୍ରକକୁ ନେଇ ପଳାଇଥିଲେ। ନୟାଗଡ଼ ପାଖ ଏକ ଜଙ୍ଗଲରେ ଡ୍ରାଇଭର ଓ ହେଲ୍ପରକୁ ଛାଡ଼ି ଦେଇଥିଲେ। ଟ୍ରକ ଡ୍ରାଇଭର ନିରାକରପୁର ଥାନାରେ ଲିଖିତ ଅଭିଯୋଗ କଲାପରେ ପୋଲିସ ଛାନଭିନ୍ ଆରମ୍ଭ କରିଥିଲା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ 3 ଜଣ ଲୁଟେରାକୁ ଜଗତପୁରରୁ ଗିରଫ କରି ଡକାୟତି ଘଟଣାର ବ୍ୟବହୃତ ବୋଲରକୁ ଜବତ କରିବାରେ ସଫଳ ହୋଇଛି।
ଡକାୟତମାନେ ଟ୍ରକ୍ରୁ କୁରକୁରି ଗୁଡ଼ିକ ଜଗତପୁରରେ ବିକ୍ରି କରି ଟ୍ରକ୍ଟିକୁ ଜଟଣୀ ଥାନା ଗଙ୍ଗପଡ଼ା ଟୋଲ୍ଗେଟ୍ ନିକଟରେ ଥୋଇ ପଳାଇଥିଲେ। ଗିରଫ ଡକାୟତମାନେ ହେଲେ କଟକ ଲକ୍ଷ୍ମୀନାରାୟଣପୁରର ନନ୍ଦ ସାହୁ, ମାନସ ରଞ୍ଜନ ଗିରି ଓ ସୁରେନ୍ଦ୍ର ଦାସ। ସମସ୍ତ ଡକାୟତକୁ କୋର୍ଟ ଚାଲାଣ କରିଛି ପୋଲିସ। ଜଗତସିଂହପୁର ଜଳସେଚନ ବିଭାଗରେ ଦୁର୍ନୀତିର ଗନ୍ଧ ପଦାକୁ ଧୀରେ ଧୀରେ ଘନେଇବା ଲାଗିଛି। ଗୋଟେପଟେ ଚାଷୀଙ୍କ ମେରୁଦଣ୍ଡକୁ ବର୍ଷା ଭାଙ୍ଗି ଦେଉଥିବା ବେଳେ ଅନ୍ୟପଟେ ଜଳସେଚନ ବିଭାଗର ଠିକାଦାର ଯନ୍ତ୍ରୀ ଲୋଭ ଛାଡ଼ୁନାହାନ୍ତି। ଜଗତସିଂହପୁର ଜିଲ୍ଲା ଜଳସେଚନ ବିଭାଗ ଅଧୀନରେ ଥିବା ଡ୍ରେନେଜ୍ ଜି କେନାଲ ଅଳସୁଆରୁ ବାହାରି ଛେଳିଆଗଡ଼ ଆଖିରିମୁଣ୍ଡ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ବ୍ୟାପିଛି। ଏହି କେନାଲର ରକ୍ଷଣାବେକ୍ଷଣ ଦାୟିତ୍ୱ ଜଳସେଚନ ବିଭାଗ ଚଞ୍ଚକତା କରି ପାଣି ପଞ୍ଚାୟତକୁ ହସ୍ତାନ୍ତର କରିଛି। ପାଣି ପଞ୍ଚାୟତ ମୁଖିଆ ଚଳିତ ମାସରେ 10G କେନାଲ ସଫେଇ ଦାୟିତ୍ୱ ନିଜ ତତ୍ତ୍ୱାବଧାନରେ କରିଥିଲେ। ଜଳସେଚନ ବିଭାଗର କେତେକ ଅଧିକାରୀ ଏବଂ ପାଣି ପଞ୍ଚାୟତ ମୁଖିଆଙ୍କ ମଧୁଚନ୍ଦ୍ରିକା ଭାବରେ ଆଦାନ ପ୍ରଦାନରେ କେନାଲ ସଫେଇ କାର୍ଯ୍ୟ ମେସିନ୍ ସାହାଯ୍ୟରେ ଅତ୍ୟନ୍ତ ନିମ୍ନମାନର କରାଯାଇଥିଲା, ଯାହାକୁ ଜୁଲାଇ 1 ତାରିଖରୁ 10G କେନାଲରେ ପାଣି ଛଡ଼ାଯାଇଥିଲେ ମଧ୍ୟ ଏକ ମାସ ଭିତରେ ଆଖିରିମୁଣ୍ଡରେ କେନାଲ ପାଣି ପହଞ୍ଚିପାରିଲା ନାହିଁ। ହଜାର ହଜାର ଏକର ଚାଷ ଜମି ପାଣି ବିନା ଚାଷ କାର୍ଯ୍ୟ ସମ୍ଭବ ହେଉନଥିଲା। ପାଣି ପଞ୍ଚାୟତ ମୁଖିଆ ଏବେ ଜଳସେଚନ ବିଭାଗ ଅଧିକାରୀଙ୍କ ଚାଷୀ ମାଗଣା ନୀତିକୁ ବିରୋଧ କରି ଜିଲ୍ଲା ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ସିଦ୍ଧାର୍ଥ ଶଙ୍କର ରାୟଙ୍କ ନେତୃତ୍ୱରେ ବିକ୍ଷୋଭ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଲୀଳନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।